ଅଜୟ କ ଆଉଛ କି? ଏଇପା ଯାଉଛି ଆମର ଭୁଇଁ ବରକୋଳି ହେଇଛି ମାନେ ବହୁତ ଦିନ ପରେ। ଏବେ ବି ଗାଁ ମାନଙ୍କରେ ଯେଉଁ ଗଛ ଗୁଡ଼ା ହେଇଛି କୋଳି ହେଇନାହିଁ, କିନ୍ତୁ ଏଇଠି ହେଇଛି ବହୁତ ଛୋଟ ଗଛରେ। ମୁଁ ଭିଡ଼ିଓରେ ଦେଖିଥିଲି, କିନ୍ତୁ ଫାଷ୍ଟ ଟାଇମ୍ ଦେଖୁଛି ଯେ ବହୁତ ବର୍ଷ ପରେ ଆମ ବଣ ଆମ ଜଙ୍ଗଲ ପାଖାପାଖି ମାନେ ଆଣ୍ଠେଇ ଖାଇବୁ ଆଉ ଦେଖେଇ ଦେଉଛି। ସାଙ୍ଗମାନେ ଆପଣମାନେ ଦେଖିପାରିବେ, ଏମିତି କେବେ ଖାଇନଥିବେ, ଜିନ୍ଦଗିରେ କେବେ ବି ଖାଇନଥିବେ, କିନ୍ତୁ ଭିଡ଼ିଓରେ ଦେଖିଥିବେ ଏତେ ଛୋଟ ଗଛରେ ଭୁଇଁ ବରକୋଳି ଖାଇନଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆସ ଏ ଦେଖ, ଏଇ ଦେଖ ହେଇଛି କି ନାହିଁ ସାଙ୍ଗ, ହେଇଛି କି ନାହିଁ ଦେଖ। ୱାଓ, ଟେଷ୍ଟ ବଢ଼ିଆ ଅଛି, ଆଉ ଖଟା ବି ଏତେ ଲାଗୁନାହିଁ, କିନ୍ତୁ ମିଠା ଲାଗୁଛି। ଦେଖୁଛୁ ନା କେତେ ଛୋଟ ଗଛରେ, ଦେଖନି ସାଙ୍ଗମାନେ ଦେଖନ୍ତୁ କେତେ ଛୋଟ ଗଛରେ ହେଇଛି। ଫାଷ୍ଟ ଟାଇମ୍ ଶୁଣିନି, ମୁଁ ଭାବିଲି ଯେ ସାଙ୍ଗମାନଙ୍କୁ ମୁଁ ଜଣେଇ ଦିଏ ଆଉ ଦେଖେଇ ଦିଏ ତାକୁ। ଦେଖ ଦେଖ ପାଚିଛି ବି ଗୋଟେ, ପାଚିଛି ମୁଁ ଖାଇବି ନାହିଁ, କିନ୍ତୁ ଏରା ଯେଉଁ କୋଳି ଗୁରା ହେଇଛି ମୁଁ ଚାଖିଲି, କିନ୍ତୁ ମିଠା ଅଛି, ବହୁତ ମିଠା ଅଛି ହେଲା। କିନ୍ତୁ ଏଇଟା ଭୋଜି ଜାଗାଟା, କିନ୍ତୁ ମୁଁ ଜାଣିନଥିଲି ଯେ ଏ ଯେଉଁ କୋଳି ଫୋଳି ହେଇଛି ଏତେ ଛୋଟ ଗଛରେ। ମୁଁ ବହୁତ ବଡ଼ ବଡ଼ ଗଛ ଚଢ଼ିକି ଖାଇଛି, କିନ୍ତୁ ସେ ଜିନିଷଟା ଆସିନି। ଟେଷ୍ଟ ଅଛି ତାହେଲେ, ପୁରା ଟେଷ୍ଟ ଅଛି। ତାଠୁ ତା ପୂର୍ବରୁ ମୁଁ ଖାଇଦେଇ, ଦେଖୁନୁ ଏଇ ଦେଖ ଗୋଟେ ପାଚିଛି, ଏଇ ଦେଖ ଗୋଟେ ପାଚିଛି, ଦେଖ ଏତେ ବହୁତ ପାଚିଛି ବେ, 4-5 ପାଚିଛି ଦେଖେ, ଏତେ ମାନେ ବହୁତ ଜଲ୍ଦି ପାଚି ଯାଇଛି। ବଢ଼ିଆ ମିଠା ଲାଗୁଛି, ଖସି ପଡ଼ିଲା। କୋଳିରା ଖାଇଦେବି, ଛୋଟ କଥା। ଏଇ ଦେଖେ, ଦେଖିଲ ନା, କହୁଛି ନା ଭାଇ କେତେ କୋଳି। ଦେଖ ଦେଖ ସାଙ୍ଗମାନେ, ଦେଖ କେତେ କୋଳି ନା। ଗାଁରେ ଏପର୍ଯ୍ୟନ୍ତ ସେ ବଡ଼ ଗଛରେ ହେଇଛି ଯେ, କିନ୍ତୁ ଛୋଟ ଛୋଟ ହେଇଛି, କିନ୍ତୁ ଏଠି ଦେଖେ ହେଇଗଲାଣି, ଆମେ ଖାଉ। ଜବରଦସ୍ତ ମିଠା। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଓକେ।